ଶନିଦେବଙ୍କୁ କଳା ତୁଳସୀ ଚଢ଼ାଇବାର କ'ଣ ରହିଛି ବିଶେଷତ୍ଵ? କାହିଁକି ଚଢ଼ାଯାଏ କଳା ତୁଳସୀ? ଶନିବାର ଦିନଟି ଶନିଦେବଙ୍କୁ ଅର୍ପିତ। ଏହି ଦିନ ଶନି ପୂଜା କରିବାର ବିଧାନ ରହିଛି। ମାନ୍ୟତା ଅନୁସାରେ ଯଦି ଆପଣ ଏହି ଦିନ ବିଧିବିଧାନ ଅନୁସାରେ ଶନିଦେବଙ୍କୁ ପୂଜା କରିବେ, ତେବେ ଜୀବନରୁ ସମସ୍ତ ଦୁଃଖ ବ୍ୟାଧି ଦୂରେଇ ଯିବ। କିନ୍ତୁ ଯେଉଁମାନଙ୍କ ଉପରେ ଶନିଦେବଙ୍କ ପ୍ରକୋପ ରହିଥାଏ, ସେମାନେ ନିଜ ଜୀବନରେ ଅନେକ ଅସୁବିଧାକୁ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଆମେ ଶନିଦେବଙ୍କୁ ନ ଡରି ତାର ଉପାୟ ଚିନ୍ତା କରିବା ଆବଶ୍ୟକ। କିଭଳି କରିବେ ଶନିଦେବଙ୍କୁ ସନ୍ତୁଷ୍ଟ? ଶନିଦେବଙ୍କୁ ସନ୍ତୁଷ୍ଟ କରିବା ସହଜ କଥା ନୁହେଁ। ଯଦି କୌଣସି ବ୍ୟକ୍ତି ଉପରେ ଶନିଦେବଙ୍କ 7.5ର ପ୍ରଭାବ ରହିଛି, ତେବେ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ଏହି ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ କୌଣସି ମନ୍ଦିରରେ ଶନିଦେବଙ୍କ ନିକଟରେ ଗୋଟିଏ ସନ୍ଧ୍ୟାରେ ତେଲ ଦୀପ ପ୍ରଜ୍ୱଳିତ କରି ଧ୍ୟାନ ଦେଇ ବସନ୍ତୁ। ଏହାପରେ ଶନିଦେବଙ୍କ ନିକଟରେ କଳା ତୁଳସୀ ମାଳିରେ ଓମ୍ ଶଂ ଶନିଶ୍ଚରାୟ ନମଃ 108 ଥର ଜପ କରନ୍ତୁ। ଏହାଛଡ଼ା ଶନି ବୀଜ ମନ୍ତ୍ର ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମନ୍ତ୍ର ନିୟମିତ ଜପ କରନ୍ତୁ। ଏହାଦ୍ୱାରା ଜୀବନରୁ ସମସ୍ତ ସଙ୍କଟ ଦୂର ହେବ। ଶନି ଗାୟତ୍ରୀ ମନ୍ତ୍ର ଓମ୍ ଭଗଭବାୟ ବିଦ୍ମହେ ମୃତ୍ୟୁ ରୂପାୟ ଧୀମହି ତନୋ ଶନି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଶନିବାର ଦିନ ଜପ କରିବା ଦ୍ୱାରା ଜୀବନ ସୁଖମୟ ହେବ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। କଳା ତୁଳସୀ ମାଳିରେ ଶନିଦେବଙ୍କର ଏହିସବୁ ମନ୍ତ୍ରକୁ ଜପ କରିବା ଦ୍ୱାରା ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ। କଳା ତୁଳସୀ ମାଳି ଜପ କରିବା ଦ୍ୱାରା ଓ ତାହାକୁ ଧାରଣ କରିବା ଦ୍ୱାରା ମନରେ ଶାନ୍ତି ଅନୁଭବ ହୋଇଥାଏ, ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। କୁହାଯାଏ ଯେ ଶନିଦେବଙ୍କର ଏହି ମନ୍ତ୍ରକୁ ଯଦି ବିଧିବିଧାନ ଭାବରେ ଜପ କରାଯାଏ, ତେବେ 7.5 ପ୍ରକୋପରୁ ମଧ୍ୟ ରକ୍ଷା ପାଇପାରିବେ।